ଢେଙ୍କାନାଳ ଜିଲ୍ଲା ସିଆର୍ପିଏଫ୍ ଯବାନମାନଙ୍କୁ ଏକ ବଡ଼ ସଫଳତା ମିଳିଛି। ଆଳି ବୋଡେନ୍ ଥାନା ସ୍ଥିତ ପାଟଦରା ସଂରକ୍ଷିତ ଜଙ୍ଗଲ କାନ୍ଦୁଲ ଝରନ୍ ଜଙ୍ଗଲ ନିକଟରେ ଯବାନମାନେ ଅପରେସନ୍ କରୁଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ 8ଟି ଆଇଇଡି ଏବଂ 5ଟି ବନ୍ଧୁକ ସହ ବହୁ ବିସ୍ଫୋରକ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ବହୁଦିନର ବ୍ୟବଧାନ ପରେ ପୁଣି ମାଓବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି। ଆଜି ଭୋର ସକାଳୁ ସିଆର୍ପିଏଫ୍ 216 ବେଟାଲିୟନ୍ କମାଣ୍ଡୋ ରାଜେଶ ବସ୍ଙ୍କ ନେତୃତ୍ୱରେ ଏକ ଟିମ୍ ପାଟଦରା ସଂରକ୍ଷିତ ଜଙ୍ଗଲରେ ଅପରେସନ୍ ଆରମ୍ଭ କରିଥିଲେ। ଅପରାହ୍ନ ପ୍ରାୟ 3:30 ସମୟରେ ପାଟଦରା ସଂରକ୍ଷିତ ଜଙ୍ଗଲର କାନ୍ଦୁଲ ଝଲ ଗାଁ ନିକଟରେ ଏକ ପଥର କରଡ଼ରେ କିଛି ସାମଗ୍ରୀକୁ ପଲିଥିନ୍ରେ ଗୁଡ଼ାଇ ଲୁଚାଇ ରଖିଥିବା ଯବାନମାନେ ଦେଖିବାକୁ ପାଇଥିଲେ। ଏନେଇ ସିଆର୍ପିଏଫ୍ କମାଣ୍ଡୋ ରାଜେଶ ବସ୍ଙ୍କୁ ପଚାରିବାରୁ ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ଗତିବିଧି ଉପରେ ଥିବା ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ଅପରେସନ୍ ଆରମ୍ଭ କରିଥିଲେ। ସିଆର୍ପିଏଫ୍ ଯବାନମାନେ ଆସୁଥିବା ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ହୋଇପଡ଼ିଥିଲେ। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।